ବାପା ବାପା ଏରା ମୁଁ ଟିକେ ସାଇନ୍ କରିଦଉନ। କଣ କିରେ ରାତି ଏଇଟା ଏରା ପ୍ରୋଗ୍ରେସ୍ ରିପୋର୍ଟ। ପ୍ରୋଗ୍ରେସ୍ ରିପୋର୍ଟ ହଁ ସେଇଟା କଣ? ଯୋଉ କଲେଜରେ ମାର୍କ ସିଟ୍ ମିଳୁଛି ସେଇଆ। କଲେଜରେ ମାର୍କ ସିଟ୍ ମିଳୁଛି। ହଁ ବୋଇଲେ କାହାର କେତେ ମାର୍କ ଆଇଲା ଘରୁ ନେଇକି ସାଇନ୍ କରିବାକୁ କହୁଛନ୍ତି ଆଉ। ଓହୋ ମୋର କମ୍ ମାର୍କ ଆଇଛି ତମେ ସାଇନ୍ କରିଦିଅ ଆଉ ବାପା କାଳେ କୁଟୁକୁଟା ମାଡ଼ ଦେବେ। ବାପା ତ ମୁଁ ତ ସାଇନ୍ କରିବି ଟିପ ଚିହ୍ନ ଦେଲେ ହବ। ଏଟା ଯୋଉ ଆଧାର କାର୍ଡ କି ଟିପ ଚିହ୍ନ ଦେଇକି ଆଧାର କାର୍ଡ କରିଦେ ଏଟା ମୋ ପ୍ରୋଗ୍ରେସ୍ କାର୍ଡ ପ୍ରୋଗ୍ରେସ୍ କାର୍ଡ। ପ୍ରୋଗ୍ରେସ୍ କାର୍ଡ ଏଟା ସାଇନ୍ ନ କଲେ ହବନି ନା ଏଇଟା। ଏଟା ସାଇନ୍ ନ କଲେ କହିବେ ବାବାର କରିକି ଆଣିବାକୁ ତମେ କରିଦେଲେ ସ୍କୁଲରେ ଜାଣିପାରିବେନି କଲେଜରେ। ତମେ କରିଦିଅ ନେଇକି ଦେଇଯିବେ। ଓଡିଆରେ ଲେଖିଲେ ହବ ଏଇରେ ହଁ ଓଡିଆ ଲେଖ ହବ। ହଁ ଦେ ଅଦା ମା ତୁ ତ ଏଇଠି ଅଝଟ ହବୁ। ହେଲା କିରେ ହଁ ହେଲା। ଶଳା ଭୂତାନ ଓଡିଆ ବୁଢା ବୁଢାର ସାଇନ ନାଲି ହେରି।